ଏ ଦୁନିଆକୁ ଖାଲି ହାତରେ ଆସିଥିବା ମଣିଷଟି ସବୁକିଛି ପାଇବା ଆଶାରେ ଜୀବନ ସାରା ସଂଘର୍ଷ କରିଥାଏ, କିନ୍ତୁ ସମୟ ଆସିଲେ ସେ ଏ ଦୁନିଆରୁ ସବୁକିଛି ଛାଡ଼ି ଚାଲିଯିବାକୁ ପଡ଼େ, ଏ ସଂସାରରୁ ବିଦାୟ ନେବାକୁ ପଡ଼େ। ସତରେ ବନ୍ଧୁ, ଏ ଦୁନିଆ ରୂପକ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନେତା ଏବଂ ଅଭିନେତ୍ରୀ ସଦୃଶ। ଆମେ କିଛି ସମୟ ପାଇଁ ଆସିଛେ ଆମର ଅଭିନୟ କରିବାକୁ, ଯେମିତି ଅଭିନେତା ଅଭିନେତ୍ରୀମାନେ ତାଙ୍କର ଅଭିନୟ କରିଥାନ୍ତି। କିନ୍ତୁ ସମୟ ଆସିବ ଏ ଅଭିନୟ ସାରି ଆମେ ସବୁକିଛି ଏଇଠି ଛାଡ଼ି ଚାଲିଯିବାକୁ ପଡ଼ିବ। ତେଣୁ ସତରେ ବନ୍ଧୁ, ସମସ୍ତେ ଏଗୁଡ଼ିକ ବୁଝିବା ଉଚିତ। ସେଇଥିପାଇଁ ପରା କୁହାଯାଇଛି, କେହି ରହିନାହିଁ ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଏ କାଳର ଗର୍ଭରେ ଦିନେ ନା ଦିନେ ଆମକୁ ବିଲୀନ ହେବାକୁ ପଡ଼ିବ। ଏହା ହେଉଛି ଜୀବନର ଏକମାତ୍ର ସତ୍ୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।